ଯଦି କୋଉ ପ୍ରସଙ୍ଗଟା ସବୁବେଳେ ଆମ ପାର୍ଟିର ନ୍ୟାସନାଲ ଏଜେଣ୍ଡା ହଉ ବା ଷ୍ଟେଟ୍ ଏଜେଣ୍ଡାରେ ଅଛି, ସେଇଟା ହଉଛି ରତ୍ନ ଭଣ୍ଡାର। କାରଣ ଦେଖନ୍ତୁ, ରତ୍ନ ଭଣ୍ଡାର ଲୁଟ୍ ହେଇଛି ଏଇଟା ସାଧାରଣ ଲୋକ ବିଶ୍ୱାସ କରିବା ଆରମ୍ଭ କଲେଣି, ଏବଂ ଗୌରହରି ବାବୁଙ୍କର ରାଜନୈତିକ ବାଧ୍ୟବାଧକତା ଥାଇପାରେ, କିନ୍ତୁ ମୋର ଅନୁରୋଧ ଯେ ସେ ରାଜନୈତିକ ବାଧ୍ୟବାଧକତାର ଉପରକୁ ଉଠନ୍ତୁ। କାରଣ ଏ ରତ୍ନ ଭଣ୍ଡାରଟା ଗୋଟେ ରାଜନୀତିର ପ୍ରସଙ୍ଗ ନୁହେଁ, ଏଇଟା ହଉଛି କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ରହୁଥିବା ମଧ୍ୟ କୋଟି କୋଟି ହିନ୍ଦୁମାନଙ୍କର ଏବଂ ଭାରତ ବାହାରେ ରହୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଏଇଟା ହଉଛି ଗୋଟେ ଭାବାବେଗର କଥା। ଏବଂ ଜଗନ୍ନାଥ ଆଜିର ଦିନରେ ବିଶ୍ୱର ଠାକୁର। ଆମେ ଯଦି ଆମ ରାଜ୍ୟରେ ଜଗନ୍ନାଥ ମନ୍ଦିର ପ୍ରତି ଏଇଭଳି ଅବହେଳା କରିବା, ଏଇଭଳି ଅଣଦେଖା କରିବା, ଏଭଳି ଦୁର୍ନୀତି ହବ, ଏଭଳି ସ୍କାମ୍ ହବ, ତେଣୁ ଏଇଟା ଗୋଟେ ବାହାରକୁ ଖରାପ ମେସେଜ ଯାଉଛି। ଏବଂ ଏ ପ୍ରସଙ୍ଗରେ, ରତ୍ନ ଭଣ୍ଡାର ପ୍ରସଙ୍ଗରେ, ଯିଏ ମୁଖ୍ୟ ପ୍ରଶାସକ ଭାବରେ ଦାୟିତ୍ୱ ନେଲେ ସେ ଗଣମାଧ୍ୟମକୁ କହିଲେ ଯେ ରତ୍ନ ଭଣ୍ଡାର ଖୋଲିବା ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନର କ୍ଷମତା ପରିସରଭୁକ୍ତ ନୁହେଁ, ସେ ଖୋଲାଖୋଲି କହିଛନ୍ତି। ତେଣୁ ଏବେ ପ୍ରଶ୍ନ ସିଧାସଳଖ ଭାବରେ ଆଇନ ବିଭାଗ, କେବଳ ଆଇନ ବିଭାଗ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଯିବ। ନିଜେ ମୁଖ୍ୟମନ୍ତ୍ରୀ ତ ଆଜି ପର୍ଯ୍ୟନ୍ତ ରତ୍ନ ଭଣ୍ଡାର ଉପରେ କେବଳ ଗୋଟେ ତଦନ୍ତ କମିଶନ ଘୋଷଣା ବେଳେ ଥରେ ହିଁ ସାମ୍ନାକୁ ଆସିଥିଲେ, ତା ପରଠାରୁ ଆଜି ପର୍ଯ୍ୟନ୍ତ ସେ କୌଣସି ରତ୍ନ ଭଣ୍ଡାର ପ୍ରସଙ୍ଗରେ କୌଣସି ଥରେ ବି ଗଣମାଧ୍ୟମରେ ବାଇଟ୍ ଦେଇନାହାନ୍ତି, କୌଣସି ଗଣମାଧ୍ୟମରେ ଥରେ ପ୍ରତିକ୍ରିୟା ବି ଦେଇନାହାନ୍ତି ରତ୍ନ ଭଣ୍ଡାର ନେଇ କ'ଣ ନିଷ୍ପତ୍ତି ନେଲେ। ତେଣୁ ଆମର ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶାସନ ହିସାବରେ ହିନ୍ଦୁମାନଙ୍କର ଭାବାବେଗ, ଓଡ଼ିଆ ଲୋକମାନଙ୍କର ଭାବାବେଗକୁ ସମ୍ମାନ କରିବାର ଦାୟିତ୍ୱ ଅଛି ନା ନାହିଁ, ଏ ପ୍ରସଙ୍ଗ ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗ କେବଳ ଗୋଟେ ରାଜନୈତିକ ପ୍ରସଙ୍ଗ ନୁହେଁ, ଏଇଟା ହଉଛି ଓଡ଼ିଶା ଲୋକଙ୍କର ଭାବାବେଗର କଥା। ଏ ପ୍ରସଙ୍ଗରେ ଆମେ ଜାଣିବା ପାଇଁ ଚାହିଁଥିଲୁ ଯେ ଆଇନ ବିଭାଗ ବାସ୍ତବରେ କେତେଟା ବୈଠକ କରିଛି ରତ୍ନ ଭଣ୍ଡାର ଚାବି ହଜିବା ଆଉ ଖୋଲିବାକୁ ନେଇକି। ସରକାର ମଧ୍ୟ ଗୋଟେ ତଦନ୍ତ କମିଶନ କରାଇଥିଲେ, ସେ ତଦନ୍ତ କମିଶନ ମଧ୍ୟ ଆଜି ଯାଏଁ ଖୋଲାଗଲା ନାହିଁ। ଏବଂ ସୂଚନା ଅଧିକାର ଆଇନରେ ଯେଉଁ କଥା ଆସିଲା, ଏ ତ ଗୋଟେ ବଡ଼ ଭୟଙ୍କର ଷଡ଼ଯନ୍ତ୍ରର କଥା ଆସିଲା, ଯେ ଆଜି ପର୍ଯ୍ୟନ୍ତ 5 ବର୍ଷ ଭିତରେ ଆଇନ ବିଭାଗ କୌଣସି ଗୋଟିଏ ବୈଠକ କରିନାହିଁ ଯେ ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗରେ। ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆଇନର ସ୍ପଷ୍ଟ ଅଛି ଯେ ରତ୍ନ ଭଣ୍ଡାର ଖୋଲିବା ମନ୍ଦିର ପ୍ରଶାସନର ଦାୟିତ୍ୱ, ଅଧିକାର ପରିସରଭୁକ୍ତ ନୁହେଁ, ଏଇଟା ହଉଛି ବିଭାଗ ମାନେ ସରକାରଙ୍କର ଦାୟିତ୍ୱ। ସରକାର କହିଲେ ଆଇନ ବିଭାଗ ଏଠି ଖୋଲିବା ପାଇଁ ନିଷ୍ପତ୍ତି ନେବ, ଆଇନ ବିଭାଗରେ ପ୍ରସଙ୍ଗରେ ବୈଠକଟି ବି ହେଇନି।